ତୁମରି ଘରର ପିଲାଟିଏ। ଆମେ ଗଛ ଆମକୁ କଣ ଦଉଛି? ଆଗରେ କହିଲା ଫଳ ଦଉଛି, ଫୁଲ ଦଉଛି, ଆଉ କଣ କରୁଛି? ଯୋଉ ଅଙ୍ଗାରକାମ୍ଳ ଆମେ ନଉନା, ଅଙ୍ଗାରକାମ୍ଳ ବିଷକୁ ପିଇକି ସିଏ ଆମକୁ କଣ ଦଉଛି? ଅମ୍ଳଜାନ ଦଉଛି। ଗଛ ଆମକୁ କଣ ଦିଏ? ଅମ୍ଳଜାନ ଦେଲେ ଆମେ କଣ ହୁଏ? ଆମେ ନିଶ୍ୱାସ ନଉ ନା କଣ? ଆଚ୍ଛା, ଗଛ ଆମକୁ ଛାଇ ଦଉଛି, ଗଛ ଆମକୁ ପବନ ଦଉଛି।